ଆଜି ଆମେ ଜାଣିବା କେଉଁ କେଉଁ ରାଜବଂଶ କେବେ କେବେ ଶାସନ କରିଥିଲେ। ପର୍ଯ୍ୟାୟକ୍ରମେ ପ୍ରଥମେ ଆସିବେ ଶଳଧବ, ଯିଏକି 570 ଖ୍ରୀଷ୍ଟାବ୍ଦରୁ 735 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଓ ତାଙ୍କ ପରେ ଆସିଲେ ଭୌମକର, ଯିଏ 736 ଖ୍ରୀଷ୍ଟାବ୍ଦରୁ 922 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ସୋମବଂଶ, ଯିଏ 923 ଖ୍ରୀଷ୍ଟାବ୍ଦରୁ 1077 ପର୍ଯ୍ୟନ୍ତ ଶାସନ କରିଥିଲେ। ସୋମବଂଶ ପରେ ଆସିଲେ ଗଙ୍ଗବଂଶ, ଯିଏ 1078 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଗଙ୍ଗବଂଶ ପରେ ଆସିଲେ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ 1435 ଖ୍ରୀଷ୍ଟାବ୍ଦରୁ 1533 ପର୍ଯ୍ୟନ୍ତ ଶାସନ କରିଥିଲେ। ସୂର୍ଯ୍ୟବଂଶଙ୍କ ପରେ ଆସିଲେ ଭୋଇବଂଶ, ଯିଏକି 1535 ଖ୍ରୀଷ୍ଟାବ୍ଦରୁ 1568 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ସୁଲେମାନି କର୍ଣ୍ଣାଣିଙ୍କ ଦ୍ୱାରା ଶେଷ ରାଜା ଓଡ଼ିଶାର ମୁକୁନ୍ଦ ପରାସ୍ତ ହୋଇଥିଲେ ଏବଂ ତାପରେ ଆଫଗାନ ହାତକୁ ଗଲା 1568ରୁ 1592 ପର୍ଯ୍ୟନ୍ତ। ତାପରେ ମୋଗଲମାନଙ୍କ ହାତକୁ ଗଲା 1592ରୁ 1751 ପର୍ଯ୍ୟନ୍ତ। ମୋଗଲ ପରେ ମରହଟାମାନେ ଆସିଥିଲେ 1752ରୁ 1803 ପର୍ଯ୍ୟନ୍ତ ଏବଂ 1803 ପରଠୁ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା କବଳିତ ହେଲା 1803ରୁ 1947 ପର୍ଯ୍ୟନ୍ତ।